ବହୁତ ଟାଇମରେ ଏମିତି ଲୋକମାନଙ୍କ ଭିତରେ ଭୟ ଥାଏ କି ଆମେ କାଇରୋପ୍ରାକ୍ଟିକ କଲେ ଆମର କାଳେ ଫ୍ରାକ୍ଚର ହେଇଯିବ, ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଯିବ, ଆକ୍ଚୁଆଲି ସେମିତି କିଛି ନଥାଏ। ଆଉ ଲୋକମାନେ କୁହନ୍ତି କି ମାନେ ମୁଁ ସେ ଭିଡ଼ିଓ ଦେଖିଥିଲି, ଆପଣ ତାଙ୍କର ଏତେ ଜୋରରେ କ୍ରାକ୍ କଲେ, ତାଙ୍କର ବହୁତ ଜୋରରେ କ୍ରାକ୍ ସାଉଣ୍ଡ ହେଲା, ଆଉ ତାଙ୍କୁ ଏତେ ଜୋରରେ ମାନେ ମୋତେ ସେମିତି କରା ହବନି ତ, ମୋର ସେମିତି ପେନ୍ ଅଧିକା ମାନେ ଜୋରରେ କ୍ରାକ୍ ହବନି ତ। ଆକ୍ଚୁଆଲି ଏଇଟା ଡିପେଣ୍ଡ କରେ, ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ, ଆଉ ପେସେଣ୍ଟ ଟୁ ପେସେଣ୍ଟ ଡିପେଣ୍ଡ କରେ, କାହା ବଡି କେତେ ଟାଇଟନେସ୍ ଅଛି, କାହାର କେତେ ଜୋରରେ ମୁଁ ମ୍ୟାନିପୁଲେସନ୍ କରିବା ଦରକାର, କାହାକୁ କେତିକି ପ୍ରେସର ଦେବାର ଅଛି, ସେଇଟାକୁ ମାନେ ଆନାଲିସିସ୍ କରୁ କରାହୁଏ, ତାପରେ ଆସେସମେଣ୍ଟ କରାହୁଏ, ତାପରେ ଯାଇକି ଆମେ ଟ୍ରିଟମେଣ୍ଟ କରୁ। ଏମିତି ନାହିଁ କି ଜଣେ ଆସିଲା ତାକୁ ସାଙ୍ଗେ ସାଙ୍ଗେ ଶୁଆଇକି ଆଡଜଷ୍ଟମେଣ୍ଟ କରିବା, ସେମିତି ହେଲେ ତ ଯେମିତି ହେଲେ ଡେଫିନେଟଲି ଇଞ୍ଜୁରି ହବ। ତ ସେଥିପାଇଁ ଆମେ ପ୍ରପରଲି ପ୍ରିକସନ୍ ନେଇକି ଆଉ ତାଙ୍କର ଡାଇଗ୍ନୋସିସ୍ କରିକି କ'ଣ ଇଞ୍ଜୁରି ଅଛି କ'ଣ ନାହିଁ, ତ ସେଥିପାଇଁ ଆମେ କ'ଣ କହୁନା ପେସେଣ୍ଟର ପ୍ରପର ହିଷ୍ଟ୍ରି, ପାଷ୍ଟ ହିଷ୍ଟ୍ରି, ପ୍ରେଜେଣ୍ଟ ହିଷ୍ଟ୍ରି, କ'ଣ କ'ଣ ସବୁ ହେଇଛି, କ'ଣ ପାଇଁ ପ୍ରୋବ୍ଲେମ ବାହାରିଛି, ତାର ସବୁ ଡିଟେଲ୍ସ ନେଲା ପରେ ହିଁ ଆମେ ଯାଇକି ତାର ଟ୍ରିଟମେଣ୍ଟ କରୁ। ଏମିତି ନାହିଁ କି କାଇରୋପ୍ରାକ୍ଟିକ କଲେ ଆପଣଙ୍କର ଅଧିକା ପେନ୍ ବଢ଼ିଯିବ, ସେମିତି କିଛି ବି ନାହିଁ। କାଇରୋପ୍ରାକ୍ଟିକ ହେଉଛି ବହୁତ କମନ୍ ଜିନିଷ, ଯୋଉଟାକି ଆମର ଆଉଟ୍ ଅଫ୍ ଇଣ୍ଡିଆ କି ଆଉଟ୍ ଅଫ୍ ଓଡ଼ିଶାରେ ବହୁତ କମନ୍ ଜିନିଷ ହେଇଗଲାଣି, ସମସ୍ତେ ସେଇଟାକୁ ଆମର ଆକ୍ସେପ୍ଟ କଲେଣି ଏବେ, ବିକଜ୍ ୱିଦାଉଟ୍ ମେଡିସିନ୍ ୱିଦାଉଟ୍ ସର୍ଜରୀ ଯେହେତୁ ଟ୍ରିଟମେଣ୍ଟ କରିକି ଠିକ୍ ହେଇପାରୁଛି, ତ ଆପଣମାନେ ବି ଏଇଟା ହେଉଛି ଆଭେଲ୍ କରିପାରିବେ, ଯୋଉଟାକି ଆମର ଓଡ଼ିଶାରେ ଏବେ ଖୋଲିଗଲାଣି, ଯୋଉଟାକି 4 ଇୟର୍ସ ହେଲାଣି ଆମର ଓଡ଼ିଶାରେ ଭୁବନେଶ୍ୱର ପାହାଡ଼ରେ ଯୋଉଟା କରାହଉଛି ଆମକୁ ଡିଭାଇନ୍ ଫିଜିଓଥେରାପି କାର୍ଡ଼ରେ। ଆପଣମାନେ ଆସନ୍ତୁ ଏବଂ ପେନ୍ ଫ୍ରି ହେଇକି ନିଶ୍ଚିତ ଯାଆନ୍ତୁ। ଥ୍ୟାଙ୍କ ୟୁ।